ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି କଖାରୁ ଫୁଲ କିପରି ଭାଜିବା ସେ ବିଷୟରେ ମୁଁ ଆପଣଙ୍କୁ କରି ଦେଖାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କଖାରୁ ଫୁଲକୁ ତ ସମସ୍ତେ ପ୍ରାୟ ଜାଣିଥିବେ। ଏହା ବାଡ଼ିରେ, ଏହା ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ଥିବ। ସକାଳୁ ଏ କଖାରୁ ଫୁଲ ଫୁଟିଥାଏ। ମୁଁ ମୋ ବାଡ଼ିରୁ ଏ କଖାରୁ ଫୁଲକୁ ତୋଳି ସଂଗ୍ରହ କରି ଆଣିଛି। ଏ ଫୁଲକୁ କିପରି ଆମେ ଭାଜିବା ତାହା ଆପଣମାନେ ଦେଖନ୍ତୁ। ଫୁଲଟିକୁ ଓଲଟା ପଟ ଧରି ତାର ଏଇ ଇଏ ଗୁଡ଼ାକ ଛଡ଼େଇ ଦେବା। ଏଗୁଡ଼ା ଛଡ଼େଇ ସାରିଲା ପରେ ଏ ଫୁଲଟିକୁ ଆସ୍ତେ ତା ମୁଣ୍ଡିଟାକୁ ଆମେ ଏମିତି ବାହାର କରିଦେବା। ବାହାର କରି ସାରିଲା ପରେ ଆଉ ଗୋଟିଏ ଫୁଲ ସେମିତି ତା ଇଏଟା ଆମେ ଛଡ଼େଇ ଦେବା। ପ୍ରଥମେ ଯେଉଁ ଫୁଲଟାକୁ ଧରିଥିଲେ ସେ ଫୁଲ ଭିତରେ ଆଉ ଗୋଟିଏ ଫୁଲ ଆମେ ସେଟ୍ କରିଦେବା। ସେଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଏ ଫୁଲଟିକୁ ଏଇ ଇଏ ଗୁଡ଼ା ଯେଉଁ ବାହାରେ ରହିଛି ୟାକୁ ତା ଭିତରେ ଟିକେ ଟିକେ ଭର୍ତ୍ତି କରିଦେବେ। ତାକୁ ସାମାନ୍ୟ ଚାପି ଦେବେ। ଚାପି ଦେଲେ ଏହା ଏହିପରି ଦେଖାଯିବ। ଆପଣ ଦେଖନ୍ତୁ, ମୁଁ ଆଉ ଗୋଟିଏ ଫୁଲକୁ ସେ ଭିତରେ ଭର୍ତ୍ତି କଲି। ଆଉ ଗୋଟିଏ ଭର୍ତ୍ତି କରି ସାରିଲା ପରେ ୟାକୁ ଟିକେ ଆମେ ଭିତରକୁ ପଶି ଚାପିଦେବା। ଚାପି ସାରି ୟାକୁ ଏଠି ଥୋଇଦେବା। ଆପଣମାନେ ଦେଖନ୍ତୁ, ଫୁଲ ଗୁଡ଼ିକ ମୁଁ ସବୁ ସେଟ୍ କରିଦେଲି ଭାଜିବା ପାଇଁ। ଆପଣ ଏଇ ମୁଣ୍ଡି ଗୁଡ଼ିକ ଏଗୁଡ଼ିକ ମଧ୍ୟ ଭାଜି ପାରିବେ। ଏଗୁଡ଼ିକ ମଧ୍ୟ ମୁଁ ବାଛିଦେଲି। ମୁଁ ଏ ଯେଉଁ ଫୁଲ ସବୁ ବାଛିଥିଲି ତାର ଏଗୁଡ଼ିକ ସବୁ ଅଳିଆ ବାହାରି ପଡ଼ିଛି। ଏଗୁଡ଼ାକୁ ସବୁ ଆମେ ବାହାର କରିଦେବା। ବର୍ତ୍ତମାନ ଏହା କିପରି ଆମେ ଭାଜିବା ତାହା ଆପଣମାନେ ଦେଖନ୍ତୁ। ଭାଜିବା ପାଇଁ ମୁଁ କିଛି ରସୁଣ ଏବଂ ଅଦା ନେଇଛି। ଆପଣମାନେ ଯଦି ଏହାଠାରୁ ଅଧିକା ଭାଜିବେ ତାହେଲେ ଏହାର ପରିମାଣ ଆବଶ୍ୟକ ଅନୁଯାୟୀ ଆଉ ଟିକେ ବଢ଼ାଇ ଦେବେ। ବର୍ତ୍ତମାନ ଏହି ଅଦା ରସୁଣକୁ ଆମେ ହେମଦସ୍ତା ସାହାଯ୍ୟରେ ଛେଚିଦେବା। ରସୁଣ ଅଦା ବର୍ତ୍ତମାନ ଛେଚା ହୋଇଗଲା। ଏହାକୁ ଆମେ ଗୋଟିଏ ପେଷ୍ଟ ତିଆରି କରିବା। ଏହି ପେଷ୍ଟ ତିଆରି କରିବା ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଏହି ପେଷ୍ଟ ତିଆରି କରିବା ପାଇଁ ମୁଁ କିଛି ପାତ୍ରରେ ବେସନ ଆଣିଛି ଏବଂ ଗୋଟିଏ ପାତ୍ରରେ କିଛି ହଳଦୀ ଗୁଣ୍ଡ ଆଣିଛି ଏବଂ ଆଉ ଗୋଟିଏ ପାତ୍ରରେ କିଛି ଲଙ୍କା, କିଛି ସୁଜି ଏବଂ କିଛି ଅଟା ଏବଂ କିଛି ମସଲା ଏବଂ ଲୁଣ ମଧ୍ୟ ଆଣିଛି। ଆସନ୍ତୁ ଏହି ପେଷ୍ଟ ତିଆରି କରିବା। ପ୍ରଥମେ ମୁଁ ଏଥିରେ 2 ଚାମଚ ବେସନ ପକାଉଛି। ସୁଜି 2 ଚାମଚ ପକାଉଛି। ଆବଶ୍ୟକ ଅନୁଯାୟୀ ଲୁଣ ପକାଉଛି। ଆପଣ ଅଧିକା ଲୁଣ ଖାଉଥିଲେ ଅଧିକା ପକାଇବେ। ମୁଁ ଟିକେ ଲୁଣ କମ୍ ଖାଏ, ସେଥିଲାଗି ମୁଁ ଟିକେ କମ୍ ପକାଉଛି। ଏଥିରେ ଅଟା ଗୋଟିଏ ଚାମଚ ପକାଇବା। ମସଲା ଗୋଟିଏ ଚାମଚ ପକାଇବା। ହଳଦୀ ଅଧ ଚାମଚ ପକାଇବା। ଆପଣ ଯଦି ରାଗ ବେଶୀ ଖାଉଥିବେ ତାହେଲେ ଅଧିକା ପକାଇବେ। ମୁଁ ଯେହେତୁ କମ୍ ରାଗ ଖାଏ ସେଥିଲାଗି ମୁଁ ଅଧ ଚାମଚ ରାଗ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ଗୋଳାଇ ଦେବା, ଯେପରି ସବୁ ଏକାଠି ମିକ୍ସ ହୋଇଯିବ। ମିକ୍ସ ହୋଇସାରିଲା ପରେ ଏଥିରେ ଆମେ କିଛି ପାଣି ଦେବା। ପାଣି ଦେଇ ସାରିଲା ପରେ ଏହାକୁ ଆମେ ଗୋଳାଇ ଦେବା, ଯେପରି ସବୁ ମସଲା ଏବଂ ଜିନିଷ ଗୁଡ଼ିକ ମିଶିଯିବ। ବର୍ତ୍ତମାନ ଆମର ପେଷ୍ଟ ତିଆରି ହୋଇଗଲା। ଏହାକୁ ପାଣି କରିବେ ନାହିଁ, ଏହା ପତଳା ହୋଇଗଲେ ଫୁଲରେ ଭଲ ଲାଗିବ ନାହିଁ। ଆପଣ ଦେଖିପାରୁଥିବେ, ଏହିପରି ଭାବେ ପେଷ୍ଟ ତିଆରି କରିବେ। ଆସନ୍ତୁ ଏହାକୁ ଭାଜିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗାଇ ତାୱା ବସାଇଛି। ସେଥିରେ ଆମେ କିଛି ସୋରିଷ ତେଲ ପକାଇବା। ତେଲ ତାତିଗଲା। କଖାରୁ ଫୁଲକୁ ଏଇ ପେଷ୍ଟରେ ଆମେ ଗୋଳାଇ ଦେବା। ଗୋଳାଇ ଦେଇ ତାୱାରେ ପକାଇବା। ଫୁଲକୁ ପେଷ୍ଟରେ ଗୋଳାଇ ମୁଁ ତାୱାରେ ପକାଇଦେଲି, ଆପଣମାନେ ଦେଖିପାରୁଥିବେ। ଏହାପରେ ଏହାକୁ ଆମେ ଗୋଟିଏ ପ୍ଲେଟ୍ ସାହାଯ୍ୟରେ ଢାଙ୍କିଦେବା। ଦେଖନ୍ତୁ, ତଳପଟ ହୋଇସାରିଲାଣି। ଏହାକୁ ଆମେ ଲେଉଟାଇ ଦେବା। ତଳପଟ ବର୍ତ୍ତମାନ ବଢ଼ିଆ କଲର୍ ଦେଖାଯାଉଛି। ବର୍ତ୍ତମାନ କଖାରୁ ଫୁଲ ଭଜା ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କଖାରୁ ଫୁଲ ଭଜା ପ୍ରସ୍ତୁତ ହୋଇଗଲା। ଏହା ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ମଧ୍ୟ ଆପଣମାନେ ଖାଇପାରିବେ। ଆପଣମାନେ ଘରେ ଏହି କଖାରୁ ଫୁଲ ଭାଜନ୍ତୁ ଏବଂ ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ତାହା କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।